କୁହନ୍ତୁ ଏବେ ଆପଣ ଦମ ଅଛି ଯଦି କୁହନ୍ତୁ ଏବେ ନାଇଁ ଏବେ କୁହନ୍ତୁ କିଛି ହେବନି ଯୋଉ କହୁଥିଲେ ଆପଣ କୁହନ୍ତୁ ଏବେ ଯୋଉଟା କହୁଥିଲେ କ୍ୟାମେରାରେ କୁହନ୍ତୁ ଯୋଉଟା କହୁଥିଲେ ଆପଣ ଯୋଉଟା କହୁଥିଲେ ଏବେ କ୍ୟାମେରାରେ ଦମ ଅଛି ଯଦି କୁହନ୍ତୁ ହଁ ଏଇ କ୍ୟାମେରାରେ କୁହନ୍ତୁ ହଁ ସେଇ କ୍ୟାମେରା ବି ସବୁ ଅନୁଭବ କର କ୍ୟାମେରା ଆଉ କୁହନ୍ତୁ ନା ନା ଏବେ କୁହନ୍ତୁ ଆପଣ ଯୋଉ କହୁଥିଲେ ବା କିଛି ହବନି ଆପଣଙ୍କର କହୁଥିଲେ ଡିଏଫଓ କିଛି ଉପାଡ଼ି ପାରିବନି ଆପଣଙ୍କର କହୁଥିଲେ କୁହନ୍ତୁ ନା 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 କ୍ୟାମେରା ଅଫ୍ ଥିଲା ଆପଣ କହୁଥିଲେ ଏବେ କହୁଥିଲେ ଆପଣ ଏବେ ଏବେ କହୁଥିଲେ ଆପଣ ହଁ କରନ୍ତୁ ରେକର୍ଡିଂ ବଢିଆ ଆପଣ ରେକର୍ଡିଂ ପଠେଇଲେ ତ ବେଟର ହବ ଆମକୁ ବଢିଆ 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 ମ୍ୟାଡମ୍ ବିଲକୁଲ ନୋ ଚାନ୍ସ ଆମେ ଦେଖିନୁ ବିଲକୁଲ ଦେଖିନୁ ଆମେ ଆପଣ ଅଫିସ କାହିଁକି ବନ୍ଦ କଲେ କମ୍ପ୍ୟୁଟର ସାଙ୍ଗେ ସାଙ୍ଗ କୁହନ୍ତୁ କାହିଁକି ବନ୍ଦ କଲେ ଏବେ ବା କହୁଥିଲେ ଆପଣ କିଛି ଶୁଣନ୍ତୁ ଏବେ ଆପଣ କହୁଥିଲେ ବା ହଁ ଆମେ ଆସିବୁ ବା ଏବେ ଡିଏଫଓଙ୍କୁ ଧରିକି ଆସୁଛୁ ହଁ ଆସିବୁ ତ ଆସିବୁ ହଁ ଆପଣଙ୍କର ବିନା ଅନୁପସ୍ଥିତିରେ ଆପଣଙ୍କର ହଜବେଣ୍ଡ କ'ଣ କରୁଥିଲେ ଭିତରେ ଆପଣ ନା ଥାଇ ଆମେ ହେଲା ବେଲେ ଆପଣ ନା ଥାଇ ବାବୁ କମ୍ପ୍ୟୁଟର ଖୋଲିକି ବସିଥିଲେ ଆପଣ କିଛି ନା କରନ୍ତୁ ହଉ ଠିକ୍ ଅଛି ଓକେ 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 ସରକାରୀ ଅଫିସରେ ଯଦି ଜଣେ ଅଣସରକାରୀ ବ୍ୟକ୍ତି ବସିକିରି କାମ କରବା ଆମକୁ ପ୍ରୋବ୍ଲେମ ଅଛେ ହେଲା ହଁ ଠିକ ଅଛି ଧନ୍ୟବାଦ ହଁ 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 ସାଙ୍ଗେ କରନ୍ତୁ ଆପଣ କାମ ଆପଣ ସାଙ୍ଗରେ କାମ କରନ୍ତୁ ହଁ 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 ଆପଣ ଆସନ୍ତୁ ଏବେ କହୁଥିଲେ କହୁନାହାନ୍ତି ଯୋଉ କଥାରେ କହୁଥିଲେ କେହି କିଛି କରିପାରିବେନି ଯୋଉ ହଁ କୁହନ୍ତୁ ଆରେ ଭାଇ ଦମ ଅଛି ଯଦି କ୍ୟାମେରାରେ କୁହ କୁହ କ୍ୟାମେରାରେ ଏ କ୍ୟାମେରା ଅଫ୍ ବୋଲେ କହିଲେ କଣ ଏଥିରେ ହଁ ଟଙ୍କା ଫଙ୍କା ଡିମାଣ୍ଡ କରୁଛୁ ହଁ କେତେ ଟଙ୍କା ଡିମାଣ୍ଡ କରୁଛୁ ର ର କେତେ ଟଙ୍କା ଡିମାଣ୍ଡ କରୁଛୁ କେତେ ଟଙ୍କା ଆମେ ଡିମାଣ୍ଡ କରୁଛୁ ଆମେ କେତେ କେତେ ହଁ ଆମେ କେତେ ଟଙ୍କା ଡିମାଣ୍ଡ କରୁଛୁ ନା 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 ଆମେ କେତେ ଡିମାଣ୍ଡ କେତେ କରୁଛୁ ଆମେ ରହିବୁ ବା କେତେ ଡିମାଣ୍ଡ କରୁଛୁ ଆମେ ଆମେ କେତେ ଡିମାଣ୍ଡ କଲୁ ହଁ ହଉଛି ଇଲିଗାଲ କାମ ହଉଛି ହଉଛି ଇଲିଗାଲ ଦେଖାମୁ ବହୁତ ବହୁତ ଜଲ୍ଦି ଦେଖାମୁ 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 ୱେଟ ଇହା ଦେଖ ଆମେ ଦେଖାମୁ ଯେନ୍ଟା ଦେଖାବାର କଥା ନେଇ ଯାଇଛୁ ଯେନ୍ଟା ଦେଖାବାର କଥା ନେଇ ଯାଇଛୁ ଏ ପିଲେ ଚାଲ ହେଇଗଲା ମ୍ୟାଡମ୍ ଆପଣଙ୍କର ସ୍ୱାମୀ କାଁ କରୁଥିଲେ ଅଫିସରେ ଏକଲା ଆପଣଙ୍କର ସ୍ୱାମୀ ଅଫିସରେ ଏକା କ'ଣ କରୁଥିଲେ ଆପଣଙ୍କର ଅଫିସରେ ସ୍ୱାମୀ ଆପଣଙ୍କର ଏକା କ'ଣ କରୁଥିଲେ ଆପଣଙ୍କ ଅଫିସରେ ସାଙ୍ଗେ ଥିଲେ ଆପଣ ଆମର ପାଖରେ ଭିଜୁଆଲ ପ୍ରମାଣ ଅଛେ ଆମର ପାଖେ ଭିଜୁଆଲ ପ୍ରମାଣ ଅଛେ ଡିଏଫଓଙ୍କୁ ବର୍ତ୍ତମାନ ପଠଉଛି ହଁ ଠିକ୍ ଅଛି ଧନ୍ୟବାଦ ହଁ ଓକେ କାହିଁଥିଲେ ଆସୁଛୁ କୁହନ୍ତୁ ଏ ଭାଇ କହୁଥିଲେ ବା ଟଙ୍କା ମାଗୁଥିଲୁ କେତେ ଟଙ୍କା ମାଗୁଥିଲୁ କୁହନ୍ତୁ କେତେ ଟଙ୍କା ମାଗିଥିଲୁ ଆପଣଙ୍କୁ ହଁ ବହୁତ ବହୁତ ଧନ୍ୟବାଦ କେତେ କେତେ ହଜାର ହଁ ଆପଣଙ୍କ ପାଖେ ପ୍ରମାଣ ଥିବା ହଁ ନାଇଁ ନାଇଁ ଆପଣଙ୍କ ପାଖେ ପ୍ରମାଣ ଥିବା ଶୁଣନ୍ତୁ ହଁ ଭେରି ଗୁଡ୍ ଆପଣଙ୍କ ପାଖେ ପ୍ରମାଣ ଥିବା ଶୁଣନ୍ତୁ ହଁ ବହୁତ ବହୁତ ଧନ୍ୟବାଦ ବହୁତ ବହୁତ ଧନ୍ୟବାଦ ବହୁତ ଆଜ୍ଞା ପ୍ରମାଣ ଆପଣ ଫେସବୁକ୍ରେ ଛାଡ଼ିବେ ଯେନ୍ ପଇସା ମାଗିଲି ମୁଇଁ ଆପଣ ପ୍ରମାଣ ଛାଡ଼ିବେ ଫେସବୁକ୍ରେ ବୁଝିଲେ କି ନାଇଁ ହଁ ନିଜେ ନାଇଁ ଆପଣ ଯେନ୍ ପଇସା ମଗା ହେଲା ଫେସବୁକ୍ରେ ଛାଡ଼ିବେ ହେଲା ନିକର ପିନ୍ଧିକିରି ଅଫିସରେ କାଁ କରୁଛେ ଷ୍ଟ୍ରାଉଜର ପିନ୍ଧିକି ଅଫିସରେ କାଁ କରୁଛେ ମୁଇଁ ଆସ ହଁ ହେଲା ଠିକ ଅଛି ମାର ମାର ପଥର ମାର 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 ପଥର ମାର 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 ଫାଲତୁ ଆଲିଗେସନ୍ ନା ଲଗା କିଏ ଟଚ୍ କରିଛି କିଏ ଟଚ୍ କରିଛି ପୁରା ଫୁଲ୍ ଚାଲବା ପୁରା ଅଛି ହେଲା ଧନ୍ୟବାଦ ଠିକ୍ ଠିକ୍ ଅଛି ଠିକ୍ ଠିକ୍ ଅଛି ସବୁ ଚାଲବା ସିଓର ସିଓର ଧନ୍ୟବାଦ ଦେବେ ଏଫଆଇ जदि आपणक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।